ହେପି ରଥଯାତ୍ରା ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ସୁକାନ୍ତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆସିଛି ଭଞ୍ଜନଗର ପାଖରେ ଥିବା କୁଲାଡ଼ ଗାଁକୁ ଆସିଛି ଏଇ ରଥଯାତ୍ରା ଉପଲକ୍ଷେ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ କୁଲାଡ଼ ଗାଁକୁ ଆସିଛି, ଯେଉଁଟାକି ଭଞ୍ଜନଗରଠୁ 8 କିଲୋମିଟର ଦୂର। ଭଞ୍ଜନଗରଠୁ ଇଏ କୁଲାଡ଼ ଗାଁ। କୁଲାଡ଼ ଗାଁରେ ଭଞ୍ଜନଗର ପାଖାପାଖି ବହୁତ ଗାଁ ଅଛନ୍ତି। ବହୁତ ଲୋକ ଏଠି ଆଜି ଗହଳି ହେବେ। ଏଠି ବହୁତ ଭିଡ଼ ଜମିବ। ହଜାର ହଜାର ସଂଖ୍ୟାରେ ଆଜି ଭିଡ଼ ଜମିବ ଏଇ କୁଲାଡ଼ ଗାଁରେ। କୁଲାଡ଼ ଗାଁରେ ବହୁତ ବଡ଼ ପ୍ରସିଦ୍ଧ ରଥଯାତ୍ରା ହେଉଛି। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ଏଠି ଅବସ୍ଥାପନ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରୀ ରଥଯାତ୍ରା ଭଳି ଏଠି ଆର୍ଟ ବି କରାଯାଇଛି, ଝୁଟି ବନାଯାଇଛି। ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ବଳଭଦ୍ର, ମା ସୁଭଦ୍ରାଙ୍କର ଆଜି ରଥଯାତ୍ରା। ଆଜି ପ୍ରଭୁ ଶ୍ରୀ ଶ୍ରୀକ୍ଷେତ୍ର ମନ୍ଦିରରୁ ବାହାରି ଆଜି ମା ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯିବେ। ମାଉସୀ ମା ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯିବେ ଆଜି। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଏଇ କୁଲାଡ଼ ଗାଁର ବଡ଼ଦାଣ୍ଡରେ ଥିବା ଏହି ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦୃଶ୍ୟରେ ହୋଇଥିବା ଅବସ୍ଥାନ ଥିବା ଏଇ ଜଗନ୍ନାଥ ମନ୍ଦିର ସାମ୍ନାରେ ଏଇ ରଥଟି ଅବସ୍ଥାପନ କରାଯାଇଛି। ଦୃଶ୍ୟକୁ ମୁଁ ଆପଣଙ୍କୁ କ୍ୟାମେରା ସାମ୍ନାରେ ପ୍ରସ୍ତୁତ କରିକି ଆପଣଙ୍କ ସାମ୍ନାରେ ବି ଦେଖାଉଛି। ମୁଁ ଆପଣଙ୍କୁ ଧୀରେ ଧୀରେ ନେଇକି ଯାଉଛି, ମନ୍ଦିର ସାମ୍ନାକୁ ନେଇକି ଯାଉଛି। ରଥଟି ମନ୍ଦିର ସାମ୍ନାରେ ଅବସ୍ଥାନ ଅଛି। ମୁଁ ଆପଣଙ୍କୁ welcome କରୁଛି ପୁଣି ଥରେ। ଦେଖନ୍ତୁ, ବହୁତ ଖୁବସୁରତ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଏଇ ଦୃଶ୍ୟ, ଏଇ ପର୍ଯ୍ୟଟନ, ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସମ୍ପଦ। ବହୁତ ହି ଆତ୍ମବିଭୋର ଲାଗୁଛି। ଦେଖିପାରୁଥିବେ ଏଇ ଦୃଶ୍ୟଟି। ଲୋକମାନେ ମନ୍ତ୍ରମୁଗ୍ଧ ହୋଇକି ନିଜ ପାଖରେ ନିଜ ମୋବାଇଲରେ ସେଲ୍ଫି ଉଠାଉଛନ୍ତି, କିଏ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଚାରିପଟରେ ମୁଁ ଦୃଶ୍ୟ ଦେଖାଉଛି। ଏଇ ଜାଗାରେ ହିଁ ଜଗନ୍ନାଥଙ୍କର ମନ୍ଦିର ଅବସ୍ଥାନ ହେଇଛି। ଦେଖନ୍ତୁ, ବହୁତ ବଡ଼ ରଥ, ପୁରୀ ରଥ ଭଳି ଲାଗୁଛି। ପୁରୀ ଶ୍ରୀ ଜଗନ୍ନାଥଙ୍କର ରଥ ଭଳି ଲାଗୁଛି। ଦେଖନ୍ତୁ, ଏ ନୀଳ ନୀଳ ଆକାଶ ତଳେ ଏଇ ପୁରୀ ରଥଯାତ୍ରା ଭଳି ଏଠି ଅବସ୍ଥାପନ କରାଯାଇଛି। ଏଇ ନନ୍ଦିଘୋଷ ରଥରେ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ବଳଭଦ୍ର, ମା ସୁଭଦ୍ରେ ଏଇ ଗୋଟିଏ ରଥରେ ଅବସ୍ଥାନ ହୋଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବେ। ମୁଁ ଆପଣଙ୍କୁ ଧୀରେ ଧୀରେ ନେଇକି ଯାଉଛି। ଚାରିପଟର ଦୃଶ୍ୟ ମୁଁ ଆପଣଙ୍କୁ ଆଜି ଦେଖାଉଛି। ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏଇ କୁଲାଡ଼ ଗାଁରେ ଅବସ୍ଥାନ ହୋଇଥିବା ଏଇ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର, ବହୁତ ବଡ଼ ଜଗନ୍ନାଥ ମନ୍ଦିର। ପୁରୀ ଭଳି ଏଇଠି ଜଗନ୍ନାଥ ମନ୍ଦିର ଅବସ୍ଥାନ ହୋଇଛି। ଦେଖନ୍ତୁ, ଚାରିପଟେ ଭକ୍ତଗଣ ଭିଡ଼ ଜମାଇବାରେ ଲାଗିଛନ୍ତି ଧୀରେ ଧୀରେ। ଦିନ ସାରା, ଦିନ ତମାମ ଆଜି ବହୁତ ହି ବର୍ଷା ହୋଇଥିଲା। ବର୍ଷା ଛାଡ଼ିବା ପରେ ମୁଁ ଆଜି ଆସିଛି କ୍ୟାମେରା କରିକି ଆପଣଙ୍କ ସାମ୍ନାରେ ମୁଁ ଆଜି ଦେଖେଇବି। ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ବଳଭଦ୍ର, ମା ସୁଭଦ୍ରାଙ୍କ ଆଜି ପହଣ୍ଡି ବିଜେ ହେବ। ବର୍ତ୍ତମାନ ପ୍ରଭୁ ଶ୍ରୀ ବଳଭଦ୍ର ପ୍ରଥମେ ପହଣ୍ଡି ବିଜେ କରିକି ରଥକୁ ଅବସ୍ଥାପନ କରିବେ। ଧୀରେ ଧୀରେ ମୁଁ ଆପଣଙ୍କୁ ନେଇକି ଯାଉଛି ଆପଣମାନଙ୍କୁ। ମୁଁ ଆପଣଙ୍କୁ ପୁଣି ଥରେ ଅନୁରୋଧ କରୁଛି, ମୋର ଏଇ ଭିଡ଼ିଓକୁ ସରିଲା ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ମୋର ବ୍ଲଗ୍କୁ ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ହି ଆପଣଙ୍କୁ ଖୁସି ଲାଗିବ ଏଇ ଜଗନ୍ନାଥଙ୍କର ଏଇ ରଥଯାତ୍ରାଟି, କାହିଁକି ନା ଭଞ୍ଜନଗର ପାଖରେ ଏହା 8 କିଲୋମିଟର ଅବସ୍ଥାନ। ଏଇ କୁଲାଡ଼ ଗାଁରେ ଏଇ ରଥଯାତ୍ରା ବହୁତ ହି ପ୍ରଖ୍ୟାତ, ବିଖ୍ୟାତ ହୋଇପାରିଛି। ଏଇ କୁଲାଡ଼ ଗାଁରେ ହିଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜନ୍ମସ୍ଥାନଙ୍କର ଜାଗା। ଏଠି ଜନ୍ମଗ୍ରହଣ କରିଥିଲେ ପ୍ରଭୁ। କୁଲାଡ଼ ଗାଁରେ ହିଁ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କବି ଏଠି ଜନ୍ମ ଗ୍ରହଣ କରିଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସମୟରୁ ହିଁ ଏଇ ରଥଯାତ୍ରାଟି ଆରମ୍ଭ ହୋଇ ଆସିଛି। ବର୍ତ୍ତମାନ ମଧ୍ୟ ଚାଲିଛି, ଭବିଷ୍ୟତରେ ମଧ୍ୟ ଚାଲିବ, ଭଗବାନ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ କୃପାରୁ। ଦେଖନ୍ତୁ, ବର୍ତ୍ତମାନ ପହଣ୍ଡି ବିଜୟ କରିବା ପାଇଁ ପ୍ରସ୍ତୁତିକରଣ ହୋଇ ଚାଲିଛି। ଘଣ୍ଟ ମୃଦୁଳ ବଜେଇକି ଭକ୍ତଗଣ ଆଉ ସେବାୟତଗଣ ପ୍ରଭୁ ଶ୍ରୀ ବଳଭଦ୍ରକୁ ପ୍ରଥମେ ପହଣ୍ଡି ବିଜେ କରିକି ଏଇ ରଥକୁ ଅବସ୍ଥାପନ କରିବେ। ଦେଖନ୍ତୁ, ଚାର ତରଫର ମୁଁ ଆପଣଙ୍କୁ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ବହୁତ ହି ଭକ୍ତଗଣ ଆଜି ଭିଡ଼ ହୋଇ ଭଗବାନଙ୍କ ନିକଟରେ ନିଜର ସମବେଦନା ଜଣାଉଛନ୍ତି ଆଉ ନିଜର ଦୁଃଖ ଜଣାଉଛନ୍ତି। ବହୁତ ହି ଭକ୍ତିମୟ ପରିବେଶଟି। ବହୁତ ହି ଭିଡ଼ ହେବାରେ ଧୀରେ ଧୀରେ ଲାଗିଛି। କ୍ୟାମେରା ଗଣ ଆଉ ମିଡ଼ିଆ ଗଣ ବି ଲାଗି ପଡ଼ିଛନ୍ତି, ସୁଟିଂ କରିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ପ୍ରଥମେ ପ୍ରଭୁ ବଳଭଦ୍ରଙ୍କର ଆଜି ପହଣ୍ଡି ବିଜେକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ପହଣ୍ଡି ବିଜେଟି କିପରି ଧୀରେ ଧୀରେ ଆରମ୍ଭ ହେବାରେ ଲାଗିଛି। ପ୍ରଶାସନ ଗଣ ଆସିଛନ୍ତି, ପୋଲିସ ଗଣ ଆସିଛନ୍ତି, ସେବାୟତ ଗଣ ଆସିଛନ୍ତି ଆଉ କିଛି ଭଲେଣ୍ଟିୟର୍ସ ଭାଇମାନେ ମଧ୍ୟ ଆସିଛନ୍ତି। ଆଜି ଏଇ ଜଗନ୍ନାଥଙ୍କର ଏଇ ରଥଯାତ୍ରାକୁ ସୁରୁଖୁରୁରେ ପାଳନ କରିବା ପାଇଁ। ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମୁଁ ଏଇ ଦୃଶ୍ୟଟି ଦେଖାଉଛି। ମୁଁ ଆପଣଙ୍କୁ ପୁଣି ଥରେ ଅନୁରୋଧ କରୁଛି, ସରିଲା ପର୍ଯ୍ୟନ୍ତ ଏଇ ମୋର ବ୍ଲଗ୍ଟିକୁ ଦେଖନ୍ତୁ, କାହିଁକି ନା ଏଇ ରଥଯାତ୍ରା, ଆମର କୁଲାଡ଼ ଗାଁର ରଥଯାତ୍ରା ବହୁତ ହି ପ୍ରଖ୍ୟାତ, ବିଖ୍ୟାତ, ବହୁତ ହି ହୃଦୟସ୍ପର୍ଶୀ ହୋଇପାରିବ ଆଉ ଆପଣଙ୍କ ହୃଦୟକୁ ବି ଛୁଇଁ ପାରିବ। ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାକୁ ଆପଣ ଦର୍ଶନ କରିବେ କୁଲାଡ଼ ଗାଁରେ। ଏଇ ଜାଗାଟି ବହୁତ ହିଷ୍ଟ୍ରିକାଲ ଜାଗା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏଇ ଜାଗା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ମାଧ୍ୟମରେ ହିଁ ଏଇ ରଥଯାତ୍ରା କୁଲାଡ଼ ଗାଁ ସେ 70-80 ବର୍ଷ କି ବହୁତ ବର୍ଷ ଆଗରୁ, 100 ବର୍ଷ ପାଖାପାଖି ଆଗରୁ ଏଇ ରଥଯାତ୍ରା ଆରମ୍ଭ ହୋଇ ଆସିଛି। ଦେଖନ୍ତୁ, ପହଣ୍ଡି ବିଜେ ଆରମ୍ଭ ହୋଇଗଲା। ପ୍ରଭୁ ଶ୍ରୀ ଜଗନ୍ନାଥ ଆସୁଛନ୍ତି। ସେବାୟତଗଣ ପ୍ରଭୁ ବଳଭଦ୍ରକୁ ପହଣ୍ଡି ବିଜେ କରିକି ରଥ ପାଖକୁ ନେଇ ପାଛୋଟି ନେଇ ଯାଉଛନ୍ତି। ବହୁତ ଭବ୍ୟ ଦୃଶ୍ୟ ଆଉ ଦିବ୍ୟ ଦୃଶ୍ୟ। ଆପଣ ଏଇ ଆଲୌକିକ ଦୃଶ୍ୟକୁ ଆପଣ ଦର୍ଶନ କରନ୍ତୁ। ବହୁତ ହି बहुत ही सुंदरमय दृश्य है। ବହୁତ ହି ସୁନ୍ଦର ଲାଗୁଛି। ପ୍ରଭୁ କାଳିଆ ଆଜି ଝୁମୁଛନ୍ତି ପହଣ୍ଡି ବିଜେ କରିକି। ଆଜି ଏଇ ରଥଯାତ୍ରାକୁ ଲୋକମାନେ ଦର୍ଶନ କରିବାକୁ ଆସୁଛନ୍ତି। ଆଜି ପହଣ୍ଡି ବିଜୟକୁ ଦର୍ଶନ କରିବାକୁ ଆସୁଛନ୍ତି। ଏହି ରଥଯାତ୍ରାକୁ ଭଗବାନ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କୁ ଆଜି ଦର୍ଶନ କରିବାକୁ ଆସୁଛନ୍ତି। ଦେଖନ୍ତୁ, ପହଣ୍ଡି ବିଜୟ କିପରି ହୃଦୟସ୍ପର୍ଶୀ କରିପାରୁଛି, କିପରି ଭକ୍ତିମୟ ଭାବନାରେ ଘଣ୍ଟ ମୁର୍ଦ୍ଦଳ ବଜେଇକି ସେବାୟତ ଗଣ ଆଜି ପହଣ୍ଡି ବିଜେ କରିକି ପ୍ରଭୁ ଶ୍ରୀ ବଳଭଦ୍ରକୁ ଆଗକୁ ପାଛୋଟି ନେଇଯାଉଛନ୍ତି। ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଆପଣଙ୍କୁ ପାଖକୁ ଯାଇକି କ୍ୟାମେରା କରିକି ଆପଣଙ୍କ ସାମ୍ନାରେ ମୁଁ ପ୍ରସ୍ତୁତ କରୁଛି। ଭଗବାନ ବଳଭଦ୍ରଙ୍କର ବର୍ତ୍ତମାନ ପହଣ୍ଡି ବିଜେ ଚାଲୁ ରହିଛି। ସେବାୟତ ଗଣ ଲାଗି ପଡ଼ିଛନ୍ତି ପ୍ରଭୁ ବଳଭଦ୍ରଙ୍କର ପହଣ୍ଡି ବିଜେ କରିବା ପାଇଁ, ଯେଉଁଟାକି ବହୁତ ହି ଆକର୍ଷଣୀୟ, ବହୁତ ହି ମନମୋହିତ କରିପାରିଛି। ଏହି ଦୃଶ୍ୟଟି ସମସ୍ତଙ୍କୁ ଆକର୍ଷିତ କରିପାରିଛି। ଓଡ଼ିଶାର ମଉଡ଼ମଣି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ଓଡ଼ିଶାର ଗର୍ବ ଆଉ ଗୌରବ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ଏଥିପାଇଁ ଲୋକମାନେ ପ୍ରଭୁଙ୍କ ନିକଟରେ ସମସ୍ତେ, ସମସ୍ତ ଭକ୍ତଗଣ ଆଜି ସମପ୍ରୀତି ଭାବନା ଭାବେ ନିଜକୁ ସମର୍ପିତ କରି ଆଜି ଭଗବାନଙ୍କୁ ଦର୍ଶନ କରିବାକୁ ବହୁତ ଦୂର ଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଭକ୍ତଗଣ ଛୁଟି ଆସିଛନ୍ତି ଏଇ ବଡ଼ଦାଣ୍ଡକୁ। ଆଜି ଏଇ କୁଲାଡ଼ ଗାଁର ବଡ଼ଦାଣ୍ଡକୁ ଦେଖିପାରୁଥିବେ, ପ୍ରଭୁ ବଳଭଦ୍ରଙ୍କୁ ଦେଖିପାରୁଥିବେ, ଦର୍ଶନ କରିପାରୁଥିବେ। ପହଣ୍ଡି ବିଜେ କରିକି ପ୍ରଭୁ ବଳଦେବ, ପ୍ରଭୁ ବଳଭଦ୍ର, ଜଗନ୍ନାଥଙ୍କ ବଡ଼ ଭାଇ ଧୀରେ ଧୀରେ ପହଣ୍ଡି ବିଜେ କରିକି ରଥ ସାମ୍ନାକୁ ଯାଉଛନ୍ତି। ଆଜି ପହଣ୍ଡି ବିଜେ କରିକି ରଥ ସାମ୍ନାକୁ ଧୀରେ ଧୀରେ ନେଇ ପାଛୋଟି ନେଇଯାଉଛନ୍ତି ଏଇ ସେବାୟତଗଣ। ସେବାୟତଗଣ ବହୁତ ହି ଭଗବାନଙ୍କର ସେବା କରି, ଭଗବାନଙ୍କୁ ପୂଜା ଅର୍ଚ୍ଚନା କରି, ସବୁ ରୀତି ରିବାଜ ନୀତିକାନ୍ତି ପୂରଣ କରି ଆଗକୁ ନେଇଯାଉଛନ୍ତି, ପାଛୋଟି ନେଇଯାଉଛନ୍ତି ପ୍ରଭୁ ବଳଭଦ୍ରଙ୍କୁ। ଦେଖିପାରୁଥିବେ, ଏଇ ଦୃଶ୍ୟଟି କିପରି ଆକର୍ଷିତ, ମନମୋହିତ ହୋଇପାରୁଛି, ବହୁତ ଆଲୌକିକ ହୋଇପାରୁଛି। ବହୁତ କ୍ୱଚିତ ସମୟ ମିଳେ, ପ୍ରଭୁ ବର୍ଷକୁ ଥରଟେ ଏ ମନ୍ଦିରରୁ ବାହାରି ସବୁ ଧର୍ମର ଲୋକଙ୍କୁ ନିଜର ଦର୍ଶନ କରାନ୍ତି, ସବୁ ଭକ୍ତମାନଙ୍କୁ, ସବୁ ଧର୍ମର ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି। ଦେଖିପାରୁଥିବେ, ଚାରିପଟେ ସେବାୟତ ଗଣ ଲାଗିଛନ୍ତି, ପାଛୋଟି ନେଉଛନ୍ତି ପ୍ରଭୁ ବଳଭଦ୍ରଙ୍କୁ ରଥ ଉପରକୁ ଆଜି ନେଇପାରୁଥିବେ। ଆପଣ ଦେଖୁଥିବେ, ଏ ଦୃଶ୍ୟଟି ବହୁତ ହି ହୃଦୟସ୍ପର୍ଶୀ ହୋଇପାରିଛି। ଆଜି କୁଲାଡ଼ ଗାଁର ଏହି ପହଣ୍ଡି ବିଜେ ଚାଲୁ ରହିଛି। ହଜାର ହଜାର ଲୋକ ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ। ଆପଣଙ୍କୁ ମଧ୍ୟ ମୁଁ ଦର୍ଶନ କରିକି ଦେଖାଉଛି, ଦେଖନ୍ତୁ। ମୁଁ ଆପଣଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ପୁଣି ଥରେ ନିବେଦନ କରୁଛି, ମୋର ଏଇ ବ୍ଲଗ୍ଟି ସରିଲା ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ହୃଦୟକୁ ଛୁଇଁ ପାରିବ, ମନକୁ ବହୁତ ହି ମନ୍ତ୍ରମୁଗ୍ଧ କରିପାରିବ। ଦେଖିପାରୁଥିବେ ଏଇ ଦୃଶ୍ୟଟି, ପ୍ରଭୁ ବଳଭଦ୍ର ଧୀରେ ଧୀରେ ପହଣ୍ଡି ବିଜେ କରି ସାମ୍ନାକୁ ଆସୁଛନ୍ତି। ରଥ ଉପରେ ଆଜି ବିରାଜମାନ ହେବେ, ମା ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯିବେ ଆଜି। ଦେଖିପାରୁଥିବେ ଏଇ ଦୃଶ୍ୟ, ଏଇ ଭବ୍ୟ ଦୃଶ୍ୟ, ଏଇ ଦିବ୍ୟ ଦୃଶ୍ୟକୁ ଦର୍ଶନ କରିପାରୁଥିବେ ମୋର ଏଇ ବ୍ଲଗ୍ ମାଧ୍ୟମରେ। ଦେଖନ୍ତୁ, ପ୍ରଭୁ ବଳଦେବ, ପ୍ରଭୁ ବଳଭଦ୍ର ରଥ ଉପରକୁ ଚଢ଼ିଗଲେ। ପହଣ୍ଡି ବିଜେ କରି ସେବାୟତଗଣ ପ୍ରଭୁ ବଳଭଦ୍ରଙ୍କୁ ରଥ ଉପରକୁ ପାଛୋଟି ନେଇଗଲେ। ଆଜି ଏହି ରଥ ଉପରେ ଥିବା ସିଂହାସନ ଉପରେ ସିଂହାସନ ଆରୋହଣ କରେଇ ଶ୍ରୀ ଗୁଣ୍ଡିଚା ମନ୍ଦିର ଉପଲକ୍ଷେ ଆଗକୁ ବଢ଼ିବେ ପ୍ରଭୁ ବଳଭଦ୍ର। ପୁଣି ଥରେ ମା ସୁଭଦ୍ରା ଆସିବେ ଅର୍ ପ୍ରଭୁ ଶ୍ରୀ ଜଗନ୍ନାଥ ଲାଷ୍ଟକୁ ଆସିବେ। ଦେଖନ୍ତୁ, ଚାରୋ ତରଫ ମୁଁ ଆପଣଙ୍କୁ ଦେଖାଉଛି। ଚାରିପଟର ଦୃଶ୍ୟ ଦେଖାଉଛି, କିପରି ଆକର୍ଷିତ କରିପାରୁଛି ରଥର ଦୃଶ୍ୟ। ରଥର ବନାବଟ ମୁଁ ଆପଣଙ୍କୁ ଦେଖାଉଛି। ରଥଟି କିପରି ଫୁଲରେ ସଜ୍ଜିତ ହୋଇପାରିଛି, ବହୁତ ବହୁତ ସୁନ୍ଦର ଲାଗୁଛି। ପ୍ରଭୁ କାଳିଆଙ୍କର ଏଇ ରଥ ଦେଖିପାରୁଥିବେ, ପୁରୀ ରଥ ଭଳି ବହୁତ ସମନ୍ୱୟ ଭାବେ ବନାଯାଇଛି ଏହି ରଥଟି। ସେବାୟତ ଗଣ ବି ଲାଗି ପଡ଼ିଛନ୍ତି। ଦେଖନ୍ତୁ, ମୁଁ ରଥର ପରିପାର୍ଶ୍ୱର ଦୃଶ୍ୟ ଆପଣଙ୍କ ସାମ୍ନାରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। ଚାରିପଟର ଦୃଶ୍ୟ ଦେଖାଉଛି, କିପରି ରଥଟିକୁ ସୁସଜ୍ଜିତ କରାଯାଇଛି ଫୁଲ ମାଧ୍ୟମରେ, ପୁଷ୍ପ ମାଧ୍ୟମରେ। ବହୁତ ହି ଖୁବସୁରତ ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ହୃଦୟସ୍ପର୍ଶୀ ହୋଇପାରିଛି ବହୁତ ହି। ଆଜି ଜଗନ୍ନାଥଙ୍କର ଏହି ନନ୍ଦିଘୋଷ ରଥଟି ସମସ୍ତେ ଆଜି ସମସ୍ତେ ଭିଡ଼ିଓ ମାଧ୍ୟମରେ କ୍ୟାମେରା କରିକି ଏହି ଦୃଶ୍ୟଟିକୁ କେଦ କେଦ କରୁଛନ୍ତି ନିଜ ନିଜ କ୍ୟାମେରା ମାଧ୍ୟମରେ। ଦେଖିପାରୁଥିବେ, ହଜାର ହଜାର ଲୋକ ଆଜି ସଂଗଠିତ ହୋଇ, ହଜାର ହଜାର ସଂଖ୍ୟାରେ ଭକ୍ତଗଣ ଆଜି ଆସିଛନ୍ତି। ଚାଲନ୍ତୁ, ବର୍ତ୍ତମାନ ମା ସୁଭଦ୍ରାଙ୍କର ପହଣ୍ଡି ବିଜେ ଦୃଶ୍ୟକୁ ଦେଖିବା। ପ୍ରଭୁ ଜଗନ୍ନାଥ ଅଲରେଡ଼ି ଆସିଯିବେ ମଧ୍ୟ। ମା ସୁଭଦ୍ରାଙ୍କ ପରେ ପ୍ରଭୁ ବଳଭଦ୍ରେ ପହଣ୍ଡି ବିଜେ କରିକି ନନ୍ଦିଘୋଷ ଉପରେ ଆରୋହଣ କରିସାରିଛନ୍ତି। ବର୍ତ୍ତମାନ ମାଙ୍କର ପାଳି, ମା ସୁଭଦ୍ରାଙ୍କର ପାଳି। ବର୍ତ୍ତମାନ ଲାଗି ପଡ଼ିଛନ୍ତି ସେବାୟତଗଣ ଅର୍ ଘଣ୍ଟ ମୁର୍ଦୁଳ ବଜେଇକି ମାଙ୍କୁ ଧୀରେ ଧୀରେ ନେଇକି ଆସୁଛନ୍ତି 22 ପାହାଚ ମାଧ୍ୟମରେ। ଦେଖନ୍ତୁ, ପୋଲିସ ଗଣ ଓ ପ୍ରଶାସନ ବି ଏଇ ନିଜର ସେବା ପ୍ରଦାନ କରୁଛନ୍ତି ଏହି ରଥଯାତ୍ରାକୁ ସୁରୁଖୁରୁରେ ପାଳନ କରିବା ପାଇଁ। ଦେଖନ୍ତୁ, ମାଙ୍କର ବର୍ତ୍ତମାନ ପହଣ୍ଡି ବିଜେ କାମ ଆରମ୍ଭ ହୋଇଗଲା। ପହଣ୍ଡି ବିଜେ, ମା ସୁଭଦ୍ରାଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇଗଲା। ଦେଖିପାରୁଥିବେ, ଘଣ୍ଟି ମୁର୍ଦୁଳ ବଜେଇକି ଭକ୍ତଗଣ ମାଙ୍କୁ ପାଛୋଟି ନେଉଛନ୍ତି, ରଥ ଉପରକୁ ଆଜି ପାଛୋଟି ନେଉଛନ୍ତି। ଦେଖିପାରୁଥିବେ ଆପଣ ଏଇ ଦୃଶ୍ୟଟି। ଦେଖନ୍ତୁ, ମା ଆଜି ମା ମାଉସୀ ମା ମନ୍ଦିରକୁ ଯିବେ। ସେଥିପାଇଁ ମାଙ୍କ ପାଇଁ କିଛି ଗିଫ୍ଟ ଆଜି ଏଇ ରଥ ଉପରେ ରଖାଯାଉଛି। ଦେଖିପାରୁଥିବେ, ରଥଟି କିପରି ହୃଦୟସ୍ପର୍ଶୀ ହେଉଛି। ପୁରୀ ରଥଚକ୍ର ଭଳି, ପୁରୀ ନନ୍ଦିଘୋଷ ରଥ ଭଳି ଦେଖାଯାଉଛି। ସମନ୍ୱୟ ଭାବେ ବନାଯାଇଛି। ବହୁତ ହି ଆକର୍ଷିତ କରିପାରୁଛି, ବହୁତ ହି ମନ୍ତ୍ରମୁଗ୍ଧ କରିପାରିଛି। ଏହି ଦୃଶ୍ୟଟି ସମସ୍ତଙ୍କ ହୃଦୟକୁ ଜିତି ପାରିଛି ଏହି ଦୃଶ୍ୟଟି। ଦେଖନ୍ତୁ, ବର୍ତ୍ତମାନ ମାଙ୍କର ଆଳତି ଚାଲିଛି। ଆଳତି ପୂଜା ଅର୍ଚ୍ଚନା ଚାଲିଛି। ମାଙ୍କୁ ପାଛୋଟିକୁ ନେଇକି ଆସିବେ। ମାଙ୍କୁ ପାଛୋଟି ଆଜି ରଥ ଉପରେ ସିଂହାସନ କରି ଆରୋହଣ କରାଇବେ। ମା ସୁଭଦ୍ରା ଆଜି ମାଙ୍କ ଶ୍ରୀ ଗୁଣ୍ଡିଚା ମାଙ୍କୁ ଯିବେ, ମାଉସୀ ମା ଶ୍ରୀ ଗୁଣ୍ଡିଚା ମାଙ୍କ ମନ୍ଦିରକୁ ଯିବେ, 7 ଦିନ ପାଇଁ ଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚାରୋ ତରଫ। ମୁଁ ଆପଣଙ୍କୁ କ୍ୟାମେରା କରିକି ଆପଣଙ୍କ ସାମ୍ନାରେ ମୁଁ ପ୍ରସ୍ତୁତ କରିକି ଦେଖାଉଛି ଚାରୋ ତରଫ ବୁଲିକି। ଦେଖିପାରୁଥିବେ, ବହୁତ ହି ହୃଦୟସ୍ପର୍ଶୀ ହୋଇପାରିଛି ଆଜି ଏଇ ରଥଯାତ୍ରା। ବହୁତ ହି ଏଇ ଜାଗାରେ ବହୁତ ପ୍ରସିଦ୍ଧ ହୋଇପାରୁଛି, ବହୁତ ପ୍ରଖ୍ୟାତ ହୋଇପାରୁଛି। ବର୍ତ୍ତମାନ ନିଜ କଣ୍ଟ୍ରୋଲରେ ପ୍ରଶାସନ ରଖିଛନ୍ତି ଏହି ରଥଯାତ୍ରାକୁ। ରଥଯାତ୍ରାକୁ କିପରି ସୁରୁଖୁରୁରେ ଶାନ୍ତଶିଷ୍ଟ ଭାବେ ପାଳନ କରାଯାଇପାରିବ, ସେଥିପ୍ରତି ସଚେତନ ହୋଇଛନ୍ତି। ନିଜ ନିଜର ସେବା ପ୍ରଦାନ ବି କରିଛନ୍ତି। ସେଥିପାଇଁ ମୁଁ ଆଉ ମୋ ଚ୍ୟାନେଲ ତରଫରୁ ପୋଲିସ ଆଉ ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସେମାନଙ୍କୁ ଯେତିକି ଧନ୍ୟବାଦ ଜଣାଇଲେ ମଧ୍ୟ ସେତିକି କମ୍ ହେବ। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ମୁଖ୍ୟ ପୂଜକ ବର୍ତ୍ତମାନ ଆଳତି କରୁଛନ୍ତି। ବର୍ତ୍ତମାନ ଆଳତି କରିକି ବର୍ତ୍ତମାନ ନେଇକି ଯିବେ ରଥ ଉପରକୁ ମାଆଙ୍କୁ ପାଛୋଟିକି ଏହି ପହଣ୍ଡି ବିଜେ ମାଧ୍ୟମରେ। ବର୍ତ୍ତମାନ ଆଳତି ରୀତି ରିବାଜ ଆଉ ନୀତିକାନ୍ତି ଚାଲିଛି। ଘଣ୍ଟ ମୁର୍ଦୁଳ ବଜା ଚାଲିଛି। ହୃଦୟ ସମସ୍ତ ସମସ୍ତ ଆଜି ଭକ୍ତଗଣ ଜୟ ଜଗନ୍ନାଥ ଧ୍ୱନିରେ ଆଜି ଏହି କୁଲାଡ଼ ଗାଁର ବଡ଼ ଦାଣ୍ଡଟି ପ୍ରକମ୍ପିତ ହୋଇପାରିଛି ଜୟ ଜଗନ୍ନାଥ ଧ୍ୱନି ମାଧ୍ୟମରେ। ଦେଖନ୍ତୁ, ମା ସୁଭଦ୍ରା ଆଜି ମାଉସୀ ମା ଘରକୁ ଯିବେ, କିଛି ଗିଫ୍ଟ ନେଇକି ଯିବେ। ସେଥିପାଇଁ ବଡ଼ ବଡ଼ ପେଢ଼ି ମଧ୍ୟ ରଖାଯାଉଛି ରଥଚକ ଉପରେ। ଆପଣ ଦେଖିପାରୁଥିବେ, ବହୁତ ହି ଏହି ଦୃଶ୍ୟ, ବହୁତ ରୀତି ରିବାଜ, ଏଇ ଯେଉଁ ପୁରୁଣା ଯେଉଁ ରୀତି ରିବାଜ ଆଉ ନୀତିକାନ୍ତିକୁ ବହୁତ ହି ଏକ ଏକ ମାଧ୍ୟମରେ ପୂରଣ କରାଯାଉଛି। ଆପଣମାନଙ୍କୁ ପୁଣି ଥରେ ମୁଁ ଆଉ ମୋର ଚ୍ୟାନେଲ୍ ମାଧ୍ୟମରେ ହ୍ୟାପି ରଥଯାତ୍ରା କହୁଛି। ମୋର ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ମୁଁ ଆଜି ଅପିଲ୍ କରୁଛି, ମୋର ଏଇ ଚ୍ୟାନେଲ୍କୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ଆଉ ସମ୍ମାନ ମୋ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଆପଣଙ୍କ ସପୋର୍ଟ ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ଆପଣଙ୍କ ସପୋର୍ଟ ଏମିତି ଜାରି ରହିଲେ ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ଆପଣ ସାମାଜିକ କ୍ଷେତ୍ରରେ ଘଟୁଥିବା ପ୍ରତ୍ୟେକ ଘଟଣାକୁ ଆପଣଙ୍କ ସାମ୍ନାରେ ମୋର ବ୍ଲଗ୍ ବନେଇକି ଆପଣଙ୍କ ସାମ୍ନାରେ ମୁଁ ପ୍ରସ୍ତୁତ କରିବି। ଦେଖିପାରୁଥିବେ, ମନ୍ଦିରଟି କିପରି ହୃଦୟସ୍ପର୍ଶୀ ଲାଗୁଛି। ପୁରୀ ହ୍ୱାଇଟ୍ ପାଗୋଡ଼ା ଭଳି। ପୁରୀ ଧଳା ପୁରୀ ମନ୍ଦିରଙ୍କର ଶ୍ରୀମନ୍ଦିରର ଧଳା ପାଗୁଡ଼ା ଭଳି ଏହି ମନ୍ଦିରଟି ବି ସେମ୍ ଲାଗିପାରୁଛି। ଦେଖିପାରୁଥିବେ ପୁରୀ ରଥ, ପୁରୀ ଶ୍ରୀମନ୍ଦିର ଭଳି ଅବସ୍ଥାନ ଲାଗୁଛି। ଦେଖନ୍ତୁ, 22 ପାହାଚରେ ବର୍ତ୍ତମାନ ପ୍ରଭୁ ଶ୍ରୀ ଜଗନ୍ନାଥ ଆସିବେ। ପୁରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବର୍ତ୍ତମାନ ପହଣ୍ଡି ବିଜେ ଆରମ୍ଭ ହୋଇଯିବ। ସେଥିପାଇଁ ଚାରିପଟେ ପ୍ରସ୍ତୁତିକରଣ ଚାଲିଛି। ସେବାୟତ ଗଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପାଛୋଟି ନେଇକି ଆସୁଛନ୍ତି। ବର୍ତ୍ତମାନ ଆସିଗଲେ 22 ପାହାଚକୁ ପ୍ରଭୁ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପହଣ୍ଡି ବିଜେ କରି ଧୀରେ ଧୀରେ ନନ୍ଦିଘୋଷ ରଥକୁ ପାଛୋଟିକି ନେଇକି ଯିବେ ପ୍ରଭୁ। ଭକ୍ତଗଣ ଆଉ ସେବାୟତଗଣ ଘଣ୍ଟ ମୁଦୁଳ ବଜାଇକି ପ୍ରଭୁଙ୍କୁ ବର୍ତ୍ତମାନ ସ୍ୱାଗତ କରୁଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଶ୍ରୀମନ୍ଦିର ଛାଡ଼ି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯିବେ। ବର୍ତ୍ତମାନ ଭକ୍ତଙ୍କ ଗହଣରେ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଆସିଛନ୍ତି, ଭକ୍ତଙ୍କ ପାଖକୁ ଆସିଛନ୍ତି, ସବୁ ଧର୍ମର ଭକ୍ତଙ୍କ ପାଖକୁ ଆସିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ସବୁ ଧର୍ମଙ୍କ ପାଇଁ, ସବୁ ଧର୍ମର ଭକ୍ତଗଣ ପାଇଁ ସମାନ ଭାବରେ ଦେଖନ୍ତି, ସମନ୍ୱୟ ରଖନ୍ତି, ସବୁ ଧର୍ମକୁ ସମନ୍ୱୟ ଭାବେ ରଖନ୍ତି। ସାରା ଓଡ଼ିଶାର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଏଇ ରଥଯାତ୍ରା କେବଳ ସାରା ଓଡ଼ିଶାରେ ହିଁ ନାହିଁ, ଭାରତ ବର୍ଷରେ ହିଁ ନାହିଁ, ସାରା ୱାର୍ଲଡ଼ରେ, ସାରା ବିଶ୍ୱରେ ଆଜି ପ୍ରସିଦ୍ଧ ଭାବେ ହୋଇପାରିଛି। ସାରା ବିଶ୍ୱରେ ଆଜି ପ୍ରତ୍ୟେକ ଦେଶ ରଥଯାତ୍ରାକୁ ଧୁମଧାମ ସେ ପାଳନ କରୁଛନ୍ତି। ଏଥିପାଇଁ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରେ ଓଡ଼ିଶାର ମଉଡ଼ମଣି, ଓଡ଼ିଶାର ଆନ୍ ବାନ୍ ଶାନ୍ ଆଉ ଓଡ଼ିଶାର ଗର୍ବ ଆଉ ଗୌରବ, ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ଓଡ଼ିଶାର ହୃଦୟ ପ୍ରଭୁ ଶ୍ରୀ ଜଗନ୍ନାଥ, 4 କୋଟିର ହୃଦୟ ପ୍ରଭୁ ଶ୍ରୀ ଜଗନ୍ନାଥ, 4 କୋଟି ଜନସଂଖ୍ୟାର ହୃଦୟର ସ୍ପନ୍ଦନ ପ୍ରଭୁ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଆପଣଙ୍କୁ ଦେଖିପାରୁଥିବେ ଏଇ ହୃଦୟସ୍ପର୍ଶୀ ଦୃଶ୍ୟଟି, ଏଇ ମୋହନମୟ, ଏଇ ଆଲୌକିକ ଦୃଶ୍ୟଟି ମୁଁ ଆପଣଙ୍କୁ ଦେଖେଇ ପାରୁଛି ମୋର ଏଇ ବ୍ଲଗ୍ ମାଧ୍ୟମରେ। ଆପଣ ଦେଖିପାରୁଥିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ବିଜେ ଆପଣ ଦେଖିପାରୁଥିବେ। ଶହ ଶହ ସେବାୟତ ଗଣ ଭଗବାନଙ୍କୁ ପହଣ୍ଡି ବିଜେ କରି ଶ୍ରୀ ମନ୍ଦିରରୁ 22 ପାହାଚ ତଳକୁ ନେଇକି ଆସିଲେ। ବର୍ତ୍ତମାନ ଆଗକୁ ନେଇକି ଯିବେ, ପହଣ୍ଡି ବିଜେ କରିକି ନେଇକି ଯିବେ ନନ୍ଦିଘୋଷ ମନ୍ଦିରରେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସିଂହାସନ ଆରୋହଣ କରାଇବେ ଶ୍ରୀଗୁଣ୍ଡିଚା ମନ୍ଦିରକୁ। ପ୍ରଭୁ ଆଜି ରଥ ଯାତ୍ରା ମାଧ୍ୟମରେ, ପ୍ରଭୁ ଶ୍ରୀ ଜଗନ୍ନାଥ ରଥ ମାଧ୍ୟମରେ ଆଜି ଶ୍ରୀଗୁଣ୍ଡିଚା ମନ୍ଦିର, ମାଉସୀ ମା ମନ୍ଦିରକୁ ଆଜି ଯିବେ। ପ୍ରଭୁ ଶ୍ରୀ ଜଗନ୍ନାଥ 7 ଦିନ କାଳ ରହିବେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ। ଦେଖନ୍ତୁ, ଚାରିପଟର ମୁଁ ଦୃଶ୍ୟ ଆପଣଙ୍କୁ ଦେଖୁଛି। ଭିଡ଼ ଦେଖିପାରୁଥିବେ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଆଜି ଭକ୍ତିଗଣ ହଜାର ହଜାର ସଂଖ୍ୟାରେ ଏଠି ରୁଣ୍ଡ ହୋଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ରଥଯାତ୍ରା ଆରମ୍ଭ ହୋଇଯାଇଛି, ପହଣ୍ଡି ବିଜେ ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ ପହଣ୍ଡି ବିଜେର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ପାରୁଛି ମୋର ଏଇ ବ୍ଲଗ୍ ମାଧ୍ୟମରେ। ଆଶା କରୁଥିବି ଆପଣମାନେ ଏଇ ପହଣ୍ଡି ବିଜେକୁ ଦୃଶ୍ୟକୁ ଦେଖି ଆପଣ ନିଜେ ଆତ୍ମବିଭୋର ହୋଇପାରୁଥିବେ, ଦର୍ଶନ କରିପାରୁଥିବେ ପ୍ରଭୁଙ୍କ ଜୟ ଜୟ ଜଗନ୍ନାଥ ଧ୍ୱନିରେ। ବର୍ତ୍ତମାନ ବଡ଼ ଦାଣ୍ଡଟି, ଏହି ଉଲାଡ଼ ଗାଁର ବଡ଼ ଦାଣ୍ଡଟି ଆଜି ପ୍ରକମ୍ପିତ ହୋଇପାରିଛି ଆଜି ଜୟ ଜଗନ୍ନାଥ ଧ୍ୱନିରେ। ଦେଖିପାରୁଥିବେ ଚାରିପଟେ ଆଜି ସେବାୟତ ଗଣ ଲାଗିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥକୁ ବର୍ତ୍ତମାନ ନେଇକି ଆସୁଛନ୍ତି, ପହଣ୍ଡି ବିଜେ କରିକି ନେଇକି ଆସୁଛନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତଗଣ ଚାରିପଟେ ଆଜି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଦେଖିପାରୁଥିବେ ରଥଟିର ଦୃଶ୍ୟ। ଦେଖନ୍ତୁ, ନନ୍ଦିଘୋଷ ରଥଟିର ଦୃଶ୍ୟ ଦେଖନ୍ତୁ। ପୁରୀ ଶ୍ରୀ ନନ୍ଦିଘୋଷ ରଥ ଭଳି ପୁରା ସମାନତା ଲାଗୁଛି, ବହୁତ ହି ଆକର୍ଷିତ ଲାଗୁଛି, ବହୁତ ବଡ଼ ରଥଟି ମଧ୍ୟ। ଦେଖନ୍ତୁ, ବର୍ତ୍ତମାନ ପହଣ୍ଡି ବିଜେ କାମ ଚାଲିଛି। କିଛି ସେବାୟତ ଗଣ, କିଛି ଭଲେଣ୍ଟିୟର ଗଣ ଆଉ ପୂଜାରୀ ଗଣ ଆଜି ଲାଗି ପଡ଼ିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଜୀଙ୍କ ପହଣ୍ଡି ବିଜେ କରିବା ପାଇଁ ପ୍ରସ୍ତୁତି କ'ଣ ଚଲେଇଛନ୍ତି ଦେଖିପାରୁଥିବେ। ମୁଁ ଆପଣଙ୍କୁ ଏ ଦୃଶ୍ୟ, ଏହି ଭବ୍ୟ ଦୃଶ୍ୟକୁ ଆପଣଙ୍କୁ ସାମ୍ନାରେ ମୁଁ ଦର୍ଶନ କରାଇ ପାରୁଛି। ଦର୍ଶନ କରୁଥିବେ ଆପଣ, ଦର୍ଶନ କରନ୍ତୁ ଆଉ ଆପଣ ମଧ୍ୟ ଆଶୀର୍ବାଦ କରନ୍ତୁ। ଅଧିକ ଅଧିକ ମାତ୍ରାରେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଏଇଭଳି ବ୍ଲଗ୍ ମୁଁ ଆପଣଙ୍କ ସାମ୍ନାରେ ବନେଇକି ଆପଣଙ୍କ ସାମ୍ନାରେ ମୁଁ ପ୍ରସ୍ତୁତ କରିବି ସବୁବେଳେ। ଦେଖିପାରୁଥିବେ ପ୍ରଭୁ ଶ୍ରୀ ଜଗନ୍ନାଥ ବର୍ତ୍ତମାନ ଧୀରେ ଧୀରେ ଆସୁଛନ୍ତି, ପହଣ୍ଡି ବିଜେ କରିକି ଆସୁଛନ୍ତି। ଏଇ ଦୃଶ୍ୟ ବହୁତ ଆଲୌକିକ ଦୃଶ୍ୟ ଲାଗୁଛି, ବହୁତ ଐତିହାସିକ ଦୃଶ୍ୟ ଲାଗୁଛି, ବହୁତ ହୃଦୟସ୍ପର୍ଶୀ ଦୃଶ୍ୟ ଲାଗୁଛି। ଓଡ଼ିଶାର ଶ୍ରୀ ମଉଡ଼ମଣି ଶ୍ରୀ ଜଗନ୍ନାଥ ଆଜି ପହଣ୍ଡି ବିଜେ କରିକି ରଥ ପାଖକୁ ଆସୁଛନ୍ତି। ଶ୍ରୀ ଜଗନ୍ନାଥ ବର୍ତ୍ତମାନ ଓଡ଼ିଶାର ଆନ୍ ବାନ୍ ଶାନ୍। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ପ୍ରଭୁ ଶ୍ରୀ ଜଗନ୍ନାଥକୁ ଦର୍ଶନ କରାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ନନ୍ଦିଘୋଷକୁ ପାଖକୁ ଆସୁଛନ୍ତି। ପହଣ୍ଡି ବିଜେ କରି ନନ୍ଦିଘୋଷ ଉପରେ ଆଜି ଅବସ୍ଥାନ କରିବେ। ମା ଶ୍ରୀ ଗୁଣ୍ଡିଚା ମନ୍ଦିର, ମାଉସୀ ମା ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଆଜି ରଥ ମାଧ୍ୟମରେ ଯିବେ। ରଥ ଏଇ ରଥଯାତ୍ରା ମାଧ୍ୟମରେ ଯିବେ। 9 ଦିନ କାଳ ଆଜି ରହିବେ, ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିବେ। ଦେଖନ୍ତୁ, ଚାରିପଟର ମୁଁ ଦୃଶ୍ୟ ଦେଖାଉଛି। ଏଇ ପହଣ୍ଡି ବିଜେ, ଏଇ ଅଦ୍ଭୁତ ଦୃଶ୍ୟକୁ ମୁଁ ଆପଣଙ୍କୁ ଦେଖାଇ ପାରୁଛି। ଆପଣ ଦେଖିପାରୁଥିବେ, ଚାରିପଟର ଦୃଶ୍ୟ ମୁଁ ପାଖକୁ ଯାଇ ଦେଖାଉଛି। ଦେଖନ୍ତୁ, ଚାରିପଟେ ଶ୍ରୀ ଜଗନ୍ନାଥର ଧ୍ୱନି ଶୁଭୁଛି, ଦେଖିପାରୁଥିବେ। ବର୍ତ୍ତମାନ ରଥ ଉପରକୁ ଏଇ ଅଦ୍ଭୁତ ଦୃଶ୍ୟଟି ଆପଣଙ୍କୁ ଦେଖାଇ ପାରୁଛି। ବର୍ତ୍ତମାନ ପହଣ୍ଡି ବିଜେ କରିକି ସେବାୟତଗଣ ଆଜି ଜଗନ୍ନାଥକୁ ପହଣ୍ଡି ବିଜେ କରିକି ରଥ ଉପରକୁ ନେଇ ପାଛୋଟି ନେଉଛନ୍ତି। ଏଇ ଦୃଶ୍ୟଟି ଦେଖନ୍ତୁ, ବହୁତ ଅଦ୍ଭୁତ ଦୃଶ୍ୟ। ଏଇ ଦୃଶ୍ୟଟି ବହୁତ ହି ଆକର୍ଷଣୀୟ ଦୃଶ୍ୟ, ବହୁତ ହି ଅମୂଲ୍ୟ। ଏ ଦୃଶ୍ୟଟି ଦେଖିପାରୁଥିବେ, ରଥର ଏଇ ଦୃଶ୍ୟ ବହୁତ ହି ହୃଦୟସ୍ପର୍ଶୀ କରିପାରୁଛି। ସମସ୍ତଙ୍କ ମନକୁ ଆଜି ଆକର୍ଷିତ କରିପାରିଛି। ସମସ୍ତେ ଆଜି ଆତ୍ମବିଭୋର ହୋଇପଡ଼ିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଜି ଏଇ କୁଲାଡ଼ ଗାଁରେ ଏଇ ବଡ଼ ଦାଣ୍ଡ ଆଜି ଗର୍ବିତ ହୋଇପାରିଛି। ଦେଖିପାରୁଥିବେ, ଚାରିପଟର ଦୃଶ୍ୟ ମୁଁ ଆଜି ଦେଖାଉଛି। ସମସ୍ତଙ୍କ ମନରେ ଆଜି ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମବେଦନା ଆଉ ଭକ୍ତିମୟ ଭାବନା, ଭକ୍ତିମୟ ପରିବେଶ ସୃଷ୍ଟି ହୋଇପାରିଛି ଆଜି କୁଲାଡ଼ ଗାଁରେ। ଏ ଯେ ବଡ଼ ଦାଣ୍ଡଟି ଦେଖିପାରୁଥିବେ, ଏଇ ବଡ଼ ଦାଣ୍ଡରେ ଚାରିପଟେ ହଜାର ହଜାର ସଂଖ୍ୟାରେ ଭକ୍ତିଗଣ ଆଜି ଚାରିପଟରେ, ରଥ ଚାରିପଟେ ରୁଣ୍ଡ ହୋଇଛନ୍ତି ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଏଇ ରଥଯାତ୍ରାକୁ ଦର୍ଶନ କରିବା ପାଇଁ। କାହିଁକି ନା ଏଇ କୁଲାଡ଼ ଗାଁରେ ଏଇ ରଥଯାତ୍ରା ବହୁତ ପ୍ରସିଦ୍ଧ ଆଉ ବହୁତ ପ୍ରଖ୍ୟାତ। ଏଇ ରଥଯାତ୍ରାଟି ଭଞ୍ଜ ରାଜା ସମୟରୁ ଆରମ୍ଭ ହୋଇଛି, ବର୍ତ୍ତମାନ ମଧ୍ୟ ଚାଲିଛି, ବର୍ତ୍ତମାନ ଭବିଷ୍ୟତରେ ମଧ୍ୟ ଚାଲିବ, ଆଗକୁ ମଧ୍ୟ ବହୁତ ଧୁମଧାମରେ ଚାଲିବ। ଆପଣଙ୍କ ଦେଖନ୍ତୁ, ଏଇ ରଥଯାତ୍ରା ସମୟରେ ଛୋଟ ଛୋଟ କୁନି ଝିଅମାନେ ଓଡ଼ିଶୀ ନୃତ୍ୟ କରୁଛନ୍ତି। ଭଗବାନ ପ୍ରତି ସମପ୍ରୀତି ଭାବନା ହୋଇକି, ଭକ୍ତିମୟ ଭାବନା ମାଧ୍ୟମରେ ଆପଣ ନିଜ ନିଜର ଅଙ୍ଗ ଭଙ୍ଗୀ ପ୍ରଦର୍ଶନ କରି ନିଜର ଭକ୍ତିମୟ, ନିଜର ପ୍ରାର୍ଥନା ଆଜି ଏଇ ଅଙ୍ଗ ଭଙ୍ଗୀ ମାଧ୍ୟମରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜଣାଉଛନ୍ତି। ଦେଖିପାରୁଥିବେ, ପ୍ରଭୁଙ୍କ ପ୍ରତି ଆଜି ସମପ୍ରୀତ ଭାବନା ହୋଇ କିପରି ନିଜର ଅଙ୍ଗ ଭଙ୍ଗୀକୁ ଆଜି ଦର୍ଶନ କରାଉଛନ୍ତି, ପ୍ରଦର୍ଶନ କରୁଛନ୍ତି। ବହୁତ ହି ଆକର୍ଷଣୀୟ ଲାଗୁଛି ଏଇ ଦୃଶ୍ୟଟି, ବହୁତ ହି ହୃଦୟସ୍ପର୍ଶୀ ଲାଗୁଛି। ଏଇ ତିନୋଟି ଛୋଟ ଛୋଟ କୁନି ଝିଅ ଆଜି ହଜାର ହଜାର ଶଙ୍କ ହଜାର ହଜାର ସଂଖ୍ୟାରେ ଭକ୍ତଗଣ ମଧ୍ୟରେ ଆଜି ଡ୍ୟାନ୍ସ, ନୃତ୍ୟ ଶୈଳୀ ବହୁତ ହି ଆକର୍ଷିତ କରିପାରୁଛି ସମସ୍ତଙ୍କୁ। ଚାରିପଟେ ନିଜ ନିଜର ଭକ୍ତଗଣଙ୍କ ମଧ୍ୟରେ ଏହି ଜଗନ୍ନାଥଙ୍କୁ, କାଳିଆଙ୍କ ସାମ୍ନାରେ ଏହି ନୃତ୍ୟ ପରିବେଷଣ ବହୁତ ହି ହୃଦୟସ୍ପର୍ଶୀ ଆଜି ହୋଇପାରିଛି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ଆଶା କରୁଛି ମୋର ଏଇ ବ୍ଲଗ୍ଟି ଆପଣଙ୍କୁ ମନକୁ ଛୁଇଁଥିବ। ଆଉ ଆଶା କରୁଛି, ମୁଁ ଆପଣଙ୍କୁ ବିନମ୍ର ଭାବେ ଅନୁରୋଧ କରୁଛି, ଓଡ଼ିଶାର ମୋର ଅଗଣିତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ମୋର ଏଇ ଚ୍ୟାନେଲକୁ ଅଧିକରୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆପଣଙ୍କ ସପୋର୍ଟ ଦିଅନ୍ତୁ। ଆପଣଙ୍କ ସପୋର୍ଟ ଦେଲେ ମୁଁ ଏଇଭଳି ଭାବରେ ବିଭିନ୍ନ ପ୍ରକାର ବ୍ଲଗ୍ ବନେଇକି ଆପଣଙ୍କ ସାମ୍ନାରେ ମୁଁ ପ୍ରସ୍ତୁତ କରିବି। ଦେଖନ୍ତୁ, ରଥଯାତ୍ରାର ପ୍ରାକୃତିକ ସୌନ୍ଦର୍ଯ୍ୟଟି ମୁଁ ଆପଣଙ୍କୁ ଦେଖାଉଛି। ପଛରେ ବହୁତ ବଡ଼ ନୀଳ ନୀଳ ବହୁତ ବଡ଼ ପାହାଡ଼ ଅଛି। ଚାରିପଟର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା।